ଖୋଜୁଛି ଓଡିଶାର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟା ବାଞ୍ଛିରୁ ବର୍ତ୍ତମାନ ପଛରେ ରହିଛନ୍ତି 1700 ଭୋଟରେ ବିଜେପି ପ୍ରାର୍ଥୀଙ୍କ ଠାରୁ ପଛରେ ରହିଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଜାଗାରୁ ଏକା ସାଙ୍ଗରେ ଲଢୁଛନ୍ତି ହିଞ୍ଜିଳି ଏବଂ କଣ୍ଟା ବାଞ୍ଛି ଆଉ କଣ୍ଟା ବାଞ୍ଛିର ଇଏ ଟ୍ରେଣ୍ଡ କହୁଛି ଚତୁର୍ଥ ପର୍ଯ୍ୟାୟ ସୁଦ୍ଧା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏକି କଣ୍ଟା ବାଞ୍ଛିରୁ ବର୍ତ୍ତମାନ ପଛୁଆ ରହିଛନ୍ତି ଅର୍ଥାତ୍ ଗଣତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ ଏବଂ ଜନତାଙ୍କ ମତ ହେଉଛି ସର୍ବୋପରି ଏବଂ ନବୀନ ପଟ୍ଟନାୟକ ଅପରାଜୟ କିନ୍ତୁ ଜନତା ଚାହିଁଲେ ନବୀନ ପଟ୍ଟନାୟକଙ୍କୁ ବି ଉଖାଡ଼ି ଫୋପାଡ଼ି ଦେବେ ଯାହା ବର୍ତ୍ତମାନ ରହିଏ ଟ୍ରେଣ୍ଡ କହୁଛି କଣ୍ଟା ବାଞ୍ଛିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1700 ଭୋଟରେ ବିଜେପି ପ୍ରାର୍ଥୀଙ୍କ ଠାରୁ ବର୍ତ୍ତମାନ ପଛରେ ରହିଛନ୍ତି ଇଏ ହେଉଛି ଜନତାଙ୍କ ଭୋଟ ଇଏ ହେଉଛି ଜନତା ଜନାର୍ଦ୍ଦନଙ୍କର ଭୋଟ ଏବଂ ଜନତାଙ୍କ ଭୋଟ ସର୍ବୋପରି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।